ଯାତ୍ରା ଚାଲିଛି ଜଣେ ନାଥ ଆଇଛନ୍ତି ସେ ତାଙ୍କ ନାଥେଳିକି ଖୋଜୁଛନ୍ତି ଦୁଇ ଜଣ ନାଥେଳିକି ଖୋଜୁଛନ୍ତି ଯେ ମୁଁ ଏ ନାଥକୁ କହିଲି ଆମ ଗାଁକୁ ଦୁଇ ଜଣ ନାଥେଳି ଆସିଲି ସେ ବର୍ତ୍ତମାନ ଯାତ୍ରା ପଡ଼ିଆରେ ଭିକ୍ଷା ମାଗୁଛି ଆଉ ତମ ନାଥ ଆଉ ଆଇଲେ ତାଙ୍କୁ କହିଦେବି ସେ ନାଥକୁ ଖୋଜୁଛନ୍ତି ତାଙ୍କର ଫୋନ ଆଣିଆ କହିଲେ ମୁଁ ଟିକେ ଡାକିଦେବି କି କଥା କହୁଛ ହଁ ଟିକେ କହିଦେବି ହଁ